ഹൈ ഫ്രണ്ട് କେମିତି ଅଛନ୍ତି ଆପଣ ମୁଁ ମକମ କରୁଛି ଗୁଡ଼ିଆରାଣୀକୁ ଏକ୍ସପେକ୍ଟ କରୁଛୁ ମାନେ ବହୁତ ଭଲ ଥିବେ ଆଉ ଆପଣମାନେ ଏମିତି ଭଲ ରହିଥାନ୍ତୁ ଆଉ ଆମ ଚ୍ୟାନେଲକୁ ମାନେ ଓଠରେ ଟିକେ ହସ ରଖି ଆମ ଚ୍ୟାନେଲକୁ ଦେଖି ଚାଲିଥାନ୍ତୁ ଆଜି ହେଉଛି ମକର ସଂକ୍ରାନ୍ତି ତ ଆପଣମାନଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ତ ଆପଣ ଭାବୁଥିବେ ମୁଁ ଏବେ କୁଆଡ଼େ ଯାଉଛି ମନ୍ଦିରକୁ ଆପଣଙ୍କୁ ତ ଆପଣ ତ ଦେଖି ନେଇଥିବେ ତ ମୁଁ ଏବେ ଯାଉଛି ମନ୍ଦିରକୁ ଚାଲନ୍ତୁ ମନ୍ଦିର ଯାଏ କଥା ହେଉଛି ଆଉ ହଁ ଫ୍ରେଣ୍ଡ ଯେହେତୁ ମାନେ ବର୍ଷା ହେଇଥିଲା ଆଜି ତ ସେଥିପାଇଁ ପୁରା ମାନେ ପାଣି ପୁରା ହେଇଯାଇଛି ତେଣୁ ଦେଖନ୍ତୁ ମକର ସଂକ୍ରାନ୍ତିର ତ ମନ୍ଦିରକୁ ନିହାତି ଆସନ୍ତି ମନ୍ଦିରକୁ ନିହାତି ଆସିବାକୁ ପଡ଼ିବ ତ ମୁଁ ବି ମନ୍ଦିରକୁ ଆସିଛି ଆଉ ଆପଣମାନେ ବି ସେଇ ବାହାନରେ ମନ୍ଦିର ଭିଡ଼ିଓ ଟିକେ ଦେଖିଦିଅନ୍ତୁ ମା ଏବେ ଭୋଗ ହେଉଛି ତ ମାନେ ବାସୁଦେବ ଠାକୁରଙ୍କ ପାଖରେ ତ ଦେଖନ୍ତୁ ମା ଏବେ ବସିଛି ଏଠି ତ ଫ୍ରେଣ୍ଡସ୍ ଦେଖନ୍ତୁ ଆଜି ମକର ସଂକ୍ରାନ୍ତିରେ ତ ଗୁଡ଼ି ସ୍ପେଶାଲ ଗୁଡ଼ି ସିନା ମୁଁ ତିଆରି କରୁଛି କିନ୍ତୁ ମାନେ ଗୁଡ଼ି ତିଆରି ମାନେ ଗୁଡ଼ି ଉଡ଼େଇବି କି ନାହିଁ ସେଇଟା ମୁଁ କନଫ୍ୟୁଜ୍ କାରଣ ଯେହେତୁ ଆଜି ବର୍ଷା ବହୁତ ଜୋର ହେଉଛି ତ ତେଣୁ ଗୁଡ଼ି ଉଡ଼େଇବା ମୋର ସମ୍ଭବପର ହେଇପାରେ ନ ହେଇପାରେ ଆଉ ଦେଖନ୍ତୁ ଯେ ଏଠି ହୋମ କରୁଛନ୍ତି ନାରାୟଣାଦି କଳ୍ପ ବଟ ଦୁଃଖୀ ଦିଅ ଓମ୍ ପରମ ଗୁରୁ ପରାପର ଗୁରୁ ପରମ ଦୁଃଖୀ ଯାହା ଗଙ୍ଗା ଆଦି ସର୍ବ ନଦୀ ମକର ଭୋଗ ଆପଣ ମନେ ଭାଇ ଆପଣ ଗୋଟେ